ସୁଜାତା କାହିଁକି ସେ ସପ୍ତମ ବିଦ୍ୟାଳୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାଙ୍ଗି ଆଜିର ବିଜ୍ଞାନ ମେଳା ଶିଶୁ ବିଜ୍ଞାନ ମେଳା ବିଷୟ ହେଉଛି ସାଇନ୍ସ এইটা বৈজ্ঞানিক মেলা কইতে বৈজ্ঞানিক মেলা বা বিজ্ঞান মেলা কইতে ইংলিশ বলে দরকার বিজ্ঞান মেলা বৈজ্ঞানিক মেলা विषय ন্যাচারাল ফার্মিং ପ୍ରାକୃତିକ କୃଷି ଯେଉଁଥିରେ ହାତ ଦେଖିକି କହୁନ ଯେଉଁଥିରେ କହୁନ ସେ ତ ସେ ରହିବା କଥା ନା ଆମର ପୁରା ଯେଉଁ ଫୋନ ମାରିଥିଲା ସେଠି ରହୁଛି କିଶଟା ରାୟଗଡ଼ା ପ୍ରାକୃତିକ କୃଷି କାମ ଏଠାରେ କରିଛି ମିଶ୍ରିତ କୃଷି ଯେଉଁଥିରେ କୃଷି ପାଳନ କରାଯାଏ এইটা କୃଷି ସହିତ ପଶୁପାଳନ ମୁଁ ଏଟାକୁ ପାଳନ କରିଛି ଗାଈଠାରୁ ଆମେ କ୍ଷୀର ପାଉ ସେମାନଙ୍କ ଗୋବରକୁ ନେଇ ଆମେ ଚାହା କରିଛୁ ଏଠାରୁ ବାହାରୁଥିବା ଗୋବର ଗ୍ୟାସ୍କୁ ନେଇ ଆମେ ରୋଷେଇ କରୁ ରୋଷେଇ କାର୍ଯ୍ୟ କରିବା ବଳକା ନଟା ବଳକା ନଡ଼ାକୁ ଆମେ ଏଠାରେ ଆଣି ଚାଷ ମଧ୍ୟ ମୁଁ ଏଠାରେ କରିଛି କୁକୁଡ଼ାଠାରୁ ଆମେ ମାଂସ ଓ ଅଣ୍ଡା ଖାଉ ମୋର ଏହି ହଲ୍ ଦେଇ ମାଛକୁ କୁକୁଡ଼ା ସହ ମାଛ ମଧ୍ୟ ଆମେ ଚାଷ କରିପାରିବା ଏହି ମୋର ମାଛମାନେ ଖାଇଲେ ଭଲ କରନ୍ତି ବଳକା ପାଇଁ ଆମେ ବାହାରେ ନ ପକାଇ ବିଭିନ୍ନ ପ୍ରକାର ଚାଷ କରିପାରିବା ଏବଂ ସେ ପାଇଁ ଆମେ ଫୁଲ ଧାନ ପରିବା କରିପାରିବା ଏଠି ପାଣି ଦେଲେ ଭଲ ଏଠି ବାହାରି ଗଲା ନା ଲଗାଯାଇ ଚଢ଼ୁନୁ ନର୍ସରୀଟା ମାରିଦେବା